ଚାଷୀଙ୍କ ପାଇଁ ଏବେ ବଡ଼ ସମସ୍ୟା ଜଙ୍ଗଲୀ ହାତୀ। ଚାଷୀମାନଙ୍କର ରାତିରେ ନିଦ ନାହିଁ କି ଦିନରେ ଭୋକ ମଧ୍ୟ ନାହିଁ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅଞ୍ଚଳ ଢେଙ୍କିକୋଟ ଅନ୍ତର୍ଗତ କାଶୀବେଡ଼ା ଗ୍ରାମ ପାରାଭାଡ଼ି ବାଘଘର ମୁକ୍ତାପୁର ଓ ମୁଦ୍ରାବେଡ଼ା ଗ୍ରାମରେ ଜଙ୍ଗଲୀ ହାତୀମାନଙ୍କର ଆତଙ୍କରାଜ ଦେଖିବା ପାଇଁ ମିଳିଛି। ଏହି 22 ଟିକିଆ ପଲୁଆ ହାତୀମାନଙ୍କ ଦ୍ୱାରା ଧନଜୀବନ ସମ୍ପୂର୍ଣ୍ଣ ବିପଦରେ ବୋଲି ଚାଷୀମାନଙ୍କ ମଧ୍ୟରେ ଏକ କୁଆ ଭୟ ସୃଷ୍ଟି ହୋଇଛି। ଆଉ କେଇଟା ଦିନ ପରେ ଗର୍ଭଧାରଣ କରିଥାନ୍ତା ଧାନ ଫସଲ। ନିଜ ସନ୍ତାନଙ୍କୁ ପାଳିବା ଭଳି ଚାଷ କିଆରୀକୁ ଯତ୍ନ ସହକାରେ ରକ୍ଷଣାବେକ୍ଷଣ କରୁଥିଲେ, କିନ୍ତୁ ଦୈବ ସହିଲାନି ଗଜରାଜମାନଙ୍କ ଉପଦ୍ରବରେ କେତେକ ଚାଷ କିଆରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହିଡ଼ ମୁଣ୍ଡରେ ବସି ଚାଷ କିଆରୀକୁ ନିରେଖି ଚାହିଁ କେବଳ ଲୋତକ ଧାରା ବୁହାଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କ୍ଷୟକ୍ଷତି ହୋଇଥିବା ଚାଷ ଜମିର ଆକଳନ କରିବା ସହ 22 ଟିକିଆ ପଲୁଆ ହାତୀମାନଙ୍କୁ ଗ୍ରାମବାସୀଙ୍କ ସହଯୋଗରେ ବହୁ କଷ୍ଟରେ ଗାଁ ବାହାରକୁ ତଥା 220 ନମ୍ବର ଜାତୀୟ ରାଜପଥ କେତାଙ୍ଗ ଓ ମୁଦ୍ରାବେଡ଼ା ମଧ୍ୟରେ ଥିବା ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ତେବେ ଉକ୍ତ 22 ଟିକିଆ ହାତୀପଲମାନଙ୍କ ମଧ୍ୟରେ କେତୋଟି ଛୁଆ ହାତୀ ରହିଛନ୍ତି। ଏଣୁ ହାତୀମାନଙ୍କର ଅତି ନିକଟକୁ ନ ଯାଇ ମଧ୍ୟମ ଦୂରତ୍ୱରେ ରହି ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।